ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆମେ ଆଜି ସ୍ୱାଦିଷ୍ଟ ଘାଣ୍ଟ ପ୍ରସ୍ତୁତ। ଦେଖନ୍ତୁ, ଏଠି ମୁଁ ଅଦା। କଡ଼େଇରେ ତେଲ ଗରମ ହେଲା ପରେ ମୁଁ କିଛି କଟା ପିଆଜକୁ ନେଇକି ଭାଜି ଦେଇଛି। ତାପରେ ତା ଉପରେ ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲାକୁ ମଧ୍ୟ ପକାଇଦେଲି। ଦେଖନ୍ତୁ, ଏଠି ମସଲାକୁ ମୁଁ ଗୋଳେଇ ଦେଉଛି। ଭଲ ଭାବରେ ତାକୁ କଷିବା ପାଇଁ ଛାଡ଼ିଦେଲି। ଏବେ ଦେଖନ୍ତୁ, ମୋର ମସଲା ପୁରା ରେଡ଼ି ହେଇଗଲା। ତାପରେ ବର୍ତ୍ତମାନ ଆମେ ଏଇଠି କଟା ହେଇଥିବା ପରିବାକୁ ପକାଇବା, ଯେଉଁଥିରେ ମୁଁ ନେଇଛି ବନ୍ଧାକୋବି, ବାଇଗଣ, ବୋଇତାଳୁ, ପୋଟଳ, ଫୁଲକୋବି, ସଜନା ଛୁଇଁ, ଖମ୍ବ ଆଳୁ, ଆଳୁ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ସବୁ ପ୍ରକାର ପରିବା ନେଇପାରିବେ। ମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଲାଇକ୍, ସେୟାର ତ ନିଶ୍ଚୟ କରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ଘାଣ୍ଟରୁ କିଛି ପାଣି ବାହାରୁଛି ପରିବାରୁ। ଏବେ ଦେଖନ୍ତୁ, ପରିବାରୁ ପାଣି ସବୁ ମରିଗଲାଣି, ପରିବା ବି ସବୁ ଅଲରେଡ଼ି ସିଝିଗଲାଣି, ଘାଣ୍ଟ ଆମର ପ୍ରସ୍ତୁତ ହୋଇଗଲାଣି।